ରୂପାନ୍ତରେ ମିଳୁନି ଆବାସ ଯୋଜନାରେ ଘର, ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ, 300 ପରିବାର ଘର ପାଇବାରୁ ବଞ୍ଚିତ, ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର। ରାଜ୍ୟ ସରକାରଙ୍କ ଏହି ସ୍ଲୋଗାନ ଏଠି ମିଛ ପ୍ରମାଣିତ ହୋଇଛି। ଏ ଚିତ୍ର ହିଁ ବୟାନ କରୁଛି ପକ୍କା ଘର ଯୋଜନାର ବାସ୍ତବତାକୁ। ମିଳୁନି ପକ୍କା ଘର, ପଲିଥିନ ତଳେ ବିତୁଛି ଜୀବନ, ଯୋଜନାର ସୁଫଳ ନପାଇ କଚ୍ଚା ଘର ଯନ୍ତ୍ରଣାରେ ଛଟପଟ ଗରିବ ପରିବାର। ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା ହରବଙ୍ଗା ପଞ୍ଚାୟତ ଭେଜିଗୁରା ଗ୍ରାମରେ ମିଳୁନି ପକ୍କା ଘର। ଖୋଦ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀର ଚିତ୍ର ଇଏ। ଗାଁରେ ଏଯାଏ ମିଳିନି ଘର ଖଣ୍ଡିଏ, ଫଳରେ ଖରା ବର୍ଷା ଶୀତରେ ଅତି ଦୟନୀୟ ଅବସ୍ଥାରେ ପଲିଥିନ ତଳେ ବିତାଉଛନ୍ତି ଗ୍ରାମର 300 ପରିବାର। ଲାଞ୍ଚ ନଦେଲେ ମିଳୁନି ଘର, ଯିଏ ଲାଞ୍ଚ ଦେଲା ତାକୁ ଘର ମିଳୁଛି, ଯିଏ ଲାଞ୍ଚ ନଦେଲା ତାକୁ ଘର ମିଳୁନି ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ। ଇଏ ଭଗ ବର୍ଷା ଦିନ ତ ମୁଣ୍ଡିଆ ପାଣି ଆଉଛେ, ଘର ଭିତରେ ପଶି ଯାଉଛେ, ଆମର ଗୋଡ଼ ନାଇଁକି ଦୁଆ ନାହିଁ, ଛାପକି ଡାପକି ହେଇକି ରହୁଛୁ। ଆର ଖରାଦିନେ ଗଲା ଦେଖୁଛ କି ଖର କୁଟା ଦେଇକି ବୁଟ ଦିଏ, ବୁଟ ଦିଏ, ଘର ଦେବୁ ସବୁ ଦେବୁ ବୋଲୁଛୁ, ନା କାହାରି ଘର କାହାରି କାଣା ଭୁଟ ପାଇଗଲେ ଯାଉଛୁ, ଆଇଛେ ବୋଲୁଛ ଆମେ ଜାଣିଛୁ ଦେଖିଛୁ, ଘର ଲିଷ୍ଟ ଅଛେ ଅଛେ ବୋଲୁଛନ୍, ଆଇ ହେବାକ ଆର ଗଲେ ଆମେ ତ ପୁଅମାନେ ସେମାନେ ବାହାରେ ଇନକମ୍ କଲେ ଆର ଆମେ ତ ରହିଛୁ ବାରିଆଡ଼େ, କେତେ ବର୍ଷ ଆସିକି ଦିଆ 50 ବର୍ଷ ହେଲାନ, ଆମକୁ ଭୁଟ ଦେଇ ଚାଲିଛୁ, ଘର ନାହିଁ କି ଦ୍ୱାର ନାହିଁ, ଅଛେ ଅଛେ ବୋଲୁଛ, ନାଇଁ ଦେବାକ ଘର ଘରର କରିଦିଅ, ଘର ଦେମୁ ଭୁଟ ଦିଅ ଘର ଦେମୁ, ଆର ଭୁଟ ସରିଗଲେ କିଏ କାହାକୁ ଚିହ୍ନୁଛେ, ସେମାନେ ପର୍ଯ୍ୟାମାନଙ୍କୁ ଆର କିଏ ଚିହ୍ନୁଛେ। ସରକାରଙ୍କ ମାଳ ମାଳ ଯୋଜନା ହେଲେ କାର୍ଯ୍ୟକାରୀ ହେଉନି। 2024 ସୁଦ୍ଧା ସମସ୍ତଙ୍କୁ ମିଳିବ ପକ୍କା ଘର ବୋଲି ସରକାର କହିଥିବା ବେଳେ ଏଯାଏଁ ହରଭଙ୍ଗା ବ୍ଲକର ଉପାନ୍ତ ଅଞ୍ଚଳରେ ରାଜ୍ୟ ସରକାରଙ୍କ ବିକାଶ ପହଞ୍ଚିପାରିନାହିଁ, ଯାହାକୁ ନେଇ ଘର ପାଇବା ଆଶା ଆଶଙ୍କା। ଦେଇ ଦେଇ ଆମେ କେବେ ନାଇଁ ପାଇବା ଗୋ, ଆସୁଛେ ଆସୁଛେ ବୋଲେ କେବେ ନାଇଁ ପାଇବା, ଏମିତି କୁଡ଼ିଆ ଘର ଭଟା କୁଡ଼ିଆରେ ଆସି ଅଛୁ, ଆରେ କାଣା ଭୋଟା ହେଲେ ହଁ ମୁଁ ଘର କରିଦେବି ଅଙ୍କା କରିଦେବି ବୋଲୁଛ, ନାଇଁ ଦେବା ଗୋ। 5-6 ବର୍ଷ ହେଲାନ ଘର ଦେଉଛନ୍ ଲୋକ, ଯେହେତୁ ସେଥିରେ କଟିଯାଉଛେ ନା ମାନ, ବହୁତ ଗରିବ ଲୋକମାନଙ୍କର ଘର ଟୋଟାଲ ପାଇନାହାନ୍ତି, 100-150 ଘର ଟୋଟାଲ ପାଇନାହାନ୍ତି, ଚାଳ ଘର ଛପର ଅଛନ୍ତି, ଆଉ ଖରା ବର୍ଷା ଆଜ୍ଞା ସେମିତି କର୍ମାଦରେ ରହୁଛନ୍ତି। ଆଉ ଗରିବ ଲୋକ ନିହାତି ଗରିବ ଲୋକମାନେ ଆଜ୍ଞା ପାଇପାରୁନାହାନ୍ତି, ଆଉ ଯେନ୍ତା ଟିକିଏ ମନେକର ଟିକିଏ ସମ୍ବଳ ଥାଇକି ମଧ୍ୟ ତାଙ୍କମାନଙ୍କର ହେଇଯାଉଛେ, କିନ୍ତୁ ଆମର ନିହାତି ଯାଇକି ପ୍ରକୃତ ଯୋଗ୍ୟ ପାଇବା ବି ତାଙ୍କର ଘର ହୋଇପାରୁନାହିଁ, ତାଙ୍କ କଟି ବି ଯାଉଛେ, କେନ୍ କେନ୍ କାରଣ ଆମେ ସେଟା ବି ଜାଣିପାରୁନାହିଁ କିଛି। ତୁରନ୍ତ ଗରିବ ଅସହାୟ ପରିବାରଙ୍କୁ ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।